ହରେ କୃଷ୍ଣ। ଆପଣ କେବେ ଭାବିଛନ୍ତି କି, ସମଗ୍ର ବ୍ରହ୍ମାଣ୍ଡର ନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଯିଏ ନୀଳାଚଳରେ ବିରାଜମାନ, ସେ ବର୍ଷକୁ ମାତ୍ର ଥରେ କାହିଁକି ନିଜ ମନ୍ଦିର ଛାଡ଼ି ରଥକୁ ବାହାରକୁ ଆସନ୍ତି? କାହିଁକି ଏହି ଦିନ ଲକ୍ଷ ଲକ୍ଷ ଭକ୍ତ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରନ୍ତି? କାହିଁକି ଲୋକେ ବିଶ୍ୱାସ କରନ୍ତି ଯେ ମହାପ୍ରଭୁଙ୍କ ରଥର ଦଉଡ଼ିକୁ ଥରେ ସ୍ପର୍ଶ କଲେ ଜୀବନର ଅନେକ ଦୁଃଖ ଦୂର ହୋଇଥାଏ? କିନ୍ତୁ ଏହା ପଛରେ ଥିବା ରହସ୍ୟ କ'ଣ? ମହାପ୍ରଭୁ କେବଳ ଯାତ୍ରା କରନ୍ତି ନା ଏହା ପଛରେ ଲୁଚି ରହିଛି ଏକ ଗଭୀର ଦିବ୍ୟ ସନ୍ଦେଶ? ଆଉ ଏକ କଥା, ଏମିତି କ'ଣ ଘଟିଥିଲା ଯେ ସ୍ୱୟଂ ଜଗନ୍ନାଥଙ୍କୁ ମନ୍ଦିରରୁ ବାହାରି ଭକ୍ତଙ୍କ ପାଖକୁ ଆସିବାକୁ ପଡ଼ିଲା? ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ରଥଯାତ୍ରାର ସେଇ ଅଦ୍ଭୁତ କାହାଣୀ, ଯାହା କେବଳ ପରମ୍ପରା ନୁହେଁ, ବରଂ ଭଗବାନ ଓ ଭକ୍ତଙ୍କ ଅନନ୍ୟ ପ୍ରେମର ପ୍ରତୀକ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଶେଷରେ ଆପଣମାନେ ଜାଣିବେ ଏମିତି ତଥ୍ୟ, ଯାହା ଶୁଣି ଆପଣଙ୍କ ହୃଦୟ ଭକ୍ତିରେ ପୂର୍ଣ୍ଣ ହୋଇଯିବ। ବିଜ୍ଞାନର ସମସ୍ତ ନିୟମ ସମ୍ପୂର୍ଣ୍ଣ ରୂପେ ହାର ମାନିଯାଏ। ଆମେ କଥା ହେଉଛୁ ପ୍ରସିଦ୍ଧ ଜଗନ୍ନାଥ ପୁରୀ ମନ୍ଦିର ବିଷୟରେ, ଯାହା ବଦ୍ରୀନାଥ, ଦ୍ୱାରକା ଏବଂ ରାମେଶ୍ୱରମ ସହିତ ହିନ୍ଦୁ ଧର୍ମର ପବିତ୍ର ଚାରି ଧାମ ମଧ୍ୟରୁ ଗୋଟିଏ। ଯାହା ବଦ୍ରୀନାଥ, ଦ୍ୱାରକା ଏବଂ ରାମେଶ୍ୱରମ ସହିତ ହିନ୍ଦୁ ଧର୍ମର ପବିତ୍ର ଚାରି ଧାମ ମଧ୍ୟରୁ ଗୋଟିଏ। ଏହି ସ୍ଥାନର ରହସ୍ୟଗୁଡ଼ିକ ଏତେ ଗଭୀର ଯେ ତାହା ଆଜି ବି ଅନେକଙ୍କୁ ଆଶ୍ଚର୍ଯ୍ୟ କରିଦିଏ। ଆଜିର ଆଲୋଚନା ଆରମ୍ଭ କରିବା ପୂର୍ବରୁ ଏକ ଗମ୍ଭୀର ପ୍ରଶ୍ନ ଉଠେ। ବିଜ୍ଞାନ କ'ଣ ସତରେ ଦୁନିଆର ସବୁ ରହସ୍ୟର ସମାଧାନ କରିପାରିବ କି? ଆଜିକାଲିର ଆଧୁନିକ ଯୁଗରେ ଯେତେବେଳେ ଈଶ୍ୱରଙ୍କ ଅସ୍ତିତ୍ୱ ଉପରେ ଅନେକ ପ୍ରଶ୍ନ ଉଠୁଛି, ଠିକ୍ ସେତିକି ବେଳେ ଏହି ନିର୍ଦ୍ଦିଷ୍ଟ ମନ୍ଦିରଟି ଏପରି କିଛି ଘଟଣା ଆମ ସାମ୍ନାକୁ ଆଣେ, ଯାହା ସମସ୍ତ ଯୁକ୍ତି ଓ ବୈଜ୍ଞାନିକ ତଥ୍ୟକୁ ପଛରେ ପକାଇଦିଏ। ତେବେ ଆସନ୍ତୁ, ଆମର ପ୍ରଥମ ବଡ଼ ରହସ୍ୟ ଉପରେ ନଜର ପକାଇବା। ସାଧାରଣତଃ ଯେକୌଣସି ମନ୍ଦିରରେ ମୂର୍ତ୍ତିଗୁଡ଼ିକ ଧାତୁ କିମ୍ବା ପଥରରେ ତିଆରି ହୋଇଥାଏ, କିନ୍ତୁ ଜଗନ୍ନାଥ ମନ୍ଦିରର ମୂର୍ତ୍ତିଗୁଡ଼ିକ କାଠରେ ନିର୍ମିତ। ଆଉ ଏହା କାହିଁକି ହେଲା, ତାହା ଜାଣିବାକୁ ହେଲେ ଉତ୍ସରେ ଥିବା ଏକ କିମ୍ବଦନ୍ତୀ ଅନୁଯାୟୀ ଆମକୁ ହଜାର ହଜାର ବର୍ଷ ପଛକୁ ଯିବାକୁ ପଡ଼ିବ। ଉତ୍ସ ଅନୁଯାୟୀ ଏହି ଘଟଣା ପ୍ରାୟ 3102 ଖ୍ରୀଷ୍ଟପୂର୍ବର। ସେତେବେଳେ ଜାରା ନାମକ ଜଣେ ଶବରର ତୀର ଭୁଲବଶତଃ ଶ୍ରୀକୃଷ୍ଣଙ୍କ ଦେହରେ ବାଜିଥିଲା। ଆଶ୍ଚର୍ଯ୍ୟର କଥା ହେଉଛି, ଦାହ ସଂସ୍କାର ସମୟରେ ଶ୍ରୀକୃଷ୍ଣଙ୍କ ହୃଦୟ ଜଳି ନଥିଲା, ବରଂ ଏହା ଏକ ଚମକୁଥିବା ଧାତୁ ପରି ରହିଯାଇଥିଲା। ପରେ ଜାରା ସେହି ହୃଦୟକୁ ଏକ କାଠଗଣ୍ଡିରେ ରଖି ସମୁଦ୍ରରେ ଭସାଇ ଦେଇଥିଲେ। ଆଉ ବହୁଦିନ ପରେ ଅବନ୍ତୀର ରାଜା ଇନ୍ଦ୍ରଦ୍ୟୁମ୍ନ ଏକ ସ୍ୱପ୍ନାଦେଶ ପାଇ ସେହି କାଠଗଣ୍ଡିକୁ ଉଦ୍ଧାର କରିଥିଲେ। ରାଜା ସେହି କାଠରୁ ମୂର୍ତ୍ତି ଗଢ଼ିବାକୁ ସ୍ଥିର କଲେ। ଉତ୍ସର ବର୍ଣ୍ଣନା ଅନୁସାରେ ଜଣେ ରହସ୍ୟମୟ ଶିଳ୍ପୀ ଏକ ସର୍ତ୍ତ ରଖିଲେ ଯେ ସେ 21 ଦିନ ପର୍ଯ୍ୟନ୍ତ ଏକାନ୍ତରେ କବାଟ ବନ୍ଦ କରି ଏହି ମୂର୍ତ୍ତି ନିର୍ମାଣ କରିବେ। କିନ୍ତୁ କିଛି ଦିନ ପରେ ଭିତରକୁ କୌଣସି ଶବ୍ଦ ନ ଆସିବାରୁ ରାଣୀ ବ୍ୟସ୍ତ ହୋଇ କବାଟ ଖୋଲିଦେଲେ। ସେତେବେଳକୁ ଶିଳ୍ପୀ ଜଣକ ଅଦୃଶ୍ୟ ହୋଇଯାଇଥିଲେ ଏବଂ ସେଠାରେ ତିନୋଟି ଅସମ୍ପୂର୍ଣ୍ଣ କାଠ ମୂର୍ତ୍ତି ରହିଥିଲା। ଆଉ କୁହାଯାଏ ଯେ ସେହି ଅସମ୍ପୂର୍ଣ୍ଣ ମୂର୍ତ୍ତିଗୁଡ଼ିକୁ ଭିତରେ ହିଁ ଶ୍ରୀକୃଷ୍ଣଙ୍କର ସେହି ସ୍ପନ୍ଦିତ ହୃଦୟକୁ ସ୍ଥାପନ କରାଯାଇଥିଲା। ଏବେ ଆସନ୍ତୁ ଜାଣିବା ଏହି କାଠମୂର୍ତ୍ତି ପଛରେ ଥିବା ଏକ ଚମତ୍କାର ବୈଜ୍ଞାନିକ ଦାବି ବିଷୟରେ, ଯାହା ମୂର୍ତ୍ତି ପରିବର୍ତ୍ତନର ରହସ୍ୟ ସହ ଜଡ଼ିତ। ଉତ୍ସରେ କୁହାଯାଇଛି ଯେ ଏହି ପ୍ରାଚୀନ ହୃଦୟରୁ ଅତ୍ୟଧିକ ପରିମାଣର ଶକ୍ତି ନିର୍ଗତ ହୁଏ। ଏଠାରେ ସବୁଠାରୁ ଆକର୍ଷଣୀୟ ତଥ୍ୟଟି ହେଉଛି ଏହି ତୁଳନା। ଉତ୍ସ ଦାବି କରେ ଯେ ସେହି ହୃଦୟଟି ବାସ୍ତବରେ ଏକ ପ୍ରାଚୀନ ଉନ୍ନତ ଜ୍ଞାନକୌଶଳର ଅଂଶ ହୋଇପାରେ, ଯାହା ବିପୁଳ ଶକ୍ତି ପ୍ରଦାନ କରେ। ଆମେ ଜାଣେ ଯେ ଧାତୁ ଏବଂ ପଥର ବିଦ୍ୟୁତର ସୁପରିବାହୀ, ତେଣୁ ସେଥିରେ ଏହି ଶକ୍ତିଶାଳୀ ବସ୍ତୁକୁ ରଖିବା ବିପଜ୍ଜନକ। ଅନ୍ୟପକ୍ଷରେ କାଠ ହେଉଛି ବିଦ୍ୟୁତର କୁପରିବାହୀ, ତେଣୁ ସେହି ଶକ୍ତିକୁ ସୁରକ୍ଷିତ ଭାବରେ ରଖିବା ପାଇଁ ହିଁ କାଠର ବ୍ୟବହାର କରାଯାଇଛି। ଆଉ ଏହି ଅତ୍ୟଧିକ ଶକ୍ତି ବିକିରଣ କାରଣରୁ କାଠ କ୍ଷୟ ହେଉଥିବାରୁ ମୂର୍ତ୍ତିଗୁଡ଼ିକୁ ସମୟ ସମୟରେ ବଦଳାଇବା ଆବଶ୍ୟକ ହୁଏ। ଏହି ମୂର୍ତ୍ତି ପରିବର୍ତ୍ତନ ବା ନବକଳେବର ପ୍ରକ୍ରିୟା କିପରି ହୁଏ, ତାହା ଆହୁରି ରୋମାଞ୍ଚକର। ପ୍ରତି 12 ବର୍ଷରେ ଥରେ ଅତ୍ୟନ୍ତ ଗୋପନୀୟ ଭାବେ ଏହି ହୃଦୟ ବା ବ୍ରହ୍ମ ପଦାର୍ଥକୁ ସ୍ଥାନାନ୍ତର କରାଯାଏ। ସେହି ରାତିରେ ସମ୍ପୂର୍ଣ୍ଣ ପୁରୀ ସହରର ବିଦ୍ୟୁତ୍ ସଂଯୋଗ କାଟି ଦିଆଯାଏ। ମୁଖ୍ୟ ପୂଜକଙ୍କ ଆଖିରେ ପଟି ବନ୍ଧାଯାଏ ଓ ହାତରେ ମୋଟା ଗ୍ଲୋଭ୍ସ ପିନ୍ଧାଯାଏ। ଉତ୍ସରେ ଥିବା ବିବରଣୀ ଅନୁଯାୟୀ ଏହାକୁ ଛୁଇଁଲେ ଏକ ଜୀବନ୍ତ ଠେକୁଆକୁ ଧରିବା ପରି ଅନୁଭବ ହୁଏ। ଆଉ କୁହାଯାଏ, ଏହି ପ୍ରକ୍ରିୟା ସମୟରେ ଯଦି କେହି ଏହାକୁ ଖାଲି ଆଖିରେ ଦେଖିଦିଏ, ତେବେ ସାଙ୍ଗେ ସାଙ୍ଗେ ମୃତ୍ୟୁ ସୁନିଶ୍ଚିତ। ଏବଂ ଏ ଆର୍ଯ୍ୟ, ବ୍ରାତ୍ୟ, ଦ୍ରାବିଡ଼ ଏ ତିନି ଗୋଷ୍ଠୀଙ୍କର ସ୍ୱ ସ୍ୱ ମତ ଭିତରେ ଗୋଟିଏ ସବୁବେଳେ ବାଧା ସୃଷ୍ଟି ହୁଏ, ଗୋଟେ ସଂଘର୍ଷ ଜାତ ହୁଏ ଏବଂ ଏହି ତିନୋଟି ଗୋଷ୍ଠୀ, ଆର୍ଯ୍ୟ, ବ୍ରାତ୍ୟ, ଦ୍ରାବିଡ଼ ଆର୍ଯ୍ୟ ବ୍ରାତ୍ୟ ଦ୍ରାବିଡ଼ମାନଙ୍କର ମିଳନ ସ୍ଥଳ ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ମହାପ୍ରଭୁ। ନବକଳେବରେ ମଧ୍ୟ ଏ ତିନି ଗୋଟି ସମ୍ପ୍ରଦାୟର ମିଳିତ ଉଦ୍ୟମରେ ହିଁ ଏ ନବକଳେବର ଯାତ୍ରା ଅନୁଷ୍ଠିତ ହୋଇଥାଏ। ଆର୍ଯ୍ୟ, ବ୍ରାହ୍ମଣ, ବ୍ରାତ୍ୟ, ଶାବର, ଦ୍ରାବିଡ଼ା, ରଜା, ଏ ତିନୋଟି ସଂସ୍କୃତିର ମିଳନର ପର୍ବ ଇଏ। ଯେତେବେଳେ ମହାପ୍ରଭୁଙ୍କର ଉଷ ମାସ ବା ଉଷ ମାସ ଅର୍ଥାତ୍ ଆଷାଢ଼ ମାସ ଦ୍ୱିପକ୍ଷ ପଡ଼ିଥାଏ, ଅଧିମାସ ପଡ଼ିଥାଏ, ମହାପ୍ରଭୁଙ୍କର କଳେବର ସେଇ ସମୟରେ ହେଇଥାଏ। ବେଳେବେଳେ ମଧ୍ୟ କଳେବର ଏ ବର୍ଷ ପଡ଼ିଲା, 2 ବର୍ଷ ପରେ ମଧ୍ୟ ଯୋଡ଼ା ଆଷାଢ଼ ପଡ଼ିଯାଏ, କଳେବର ହେବନି। କଳେବର ସେ ବର୍ଷ ହେବନି ଯଦି 2 ବର୍ଷ ଅନ୍ତରରେ ପଡ଼ିଲା। 12 ବର୍ଷରୁ ଉର୍ଦ୍ଧ୍ୱରୁ ଅନ୍ତରରେ ପଡ଼ିଲେ ମହାପ୍ରଭୁଙ୍କର କଳେବର ହେବ। ଏ କଳେବରର ବିଧାନ କ'ଣ ନା, ପ୍ରଥମ ବିଧାନ, ଚୈତ୍ର ମାସ ଶୁକ୍ଳ ପକ୍ଷ ଦଶମୀ ତିଥିରେ ମହାପ୍ରଭୁ ଆଜ୍ଞା ଦେବେ ନିଜର ଶରୀର ଧାରଣ କରିବା ପାଇଁ ଯେଉଁ ବୃକ୍ଷର ଆବଶ୍ୟକତା ରହିଛି, ସେ ବୃକ୍ଷର ସନ୍ଧାନ ନିମନ୍ତେ ମହାପ୍ରଭୁ ପତି ମହାପାତ୍ରଙ୍କର ଦ୍ୱାରା ଆଜ୍ଞାମାଳ ପ୍ରଦାନ କରିବେ ଦୈତାପତି ବିଶ୍ୱାବସୁ ଏବଂ ସେ ଆଜ୍ଞାମାଳ ନେଇ ସେ ଯାତ୍ରା କରିବେ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ପ୍ରାଚୀ ନଦୀ ତଟରେ ବିରାଜମାନ କରିଥିବା ମା ଜଗଦ୍ଧାତ୍ରୀ କଲ୍ୟାଣମୟୀ ସର୍ବମଙ୍ଗଳାଙ୍କ ନିକଟରେ ବିରାଜମାନ କରିବେ, ତାଙ୍କୁ ପ୍ରାର୍ଥନା କରିବେ। ଅନ୍ତ ଶାକ୍ତ ବାୟ ଶୈବମ ସଭାୟାମ ବୈଷ୍ଣବାୟାମ କଥା। ମା ନ ଚାହିଁଲେ କିଛି ହେବନି। ମା ନ ଚାହିଁଲେ ସନ୍ତାନ ଉତ୍ପତ୍ତି ହେବ କି? ସମସ୍ତେ ମାର କୋଳରୁ ହିଁ, ଗର୍ଭରୁ ହିଁ ବାହାରିଛନ୍ତି। ତେଣୁ ମାର ପାଖରେ ଯାଇ ସମସ୍ତେ ଅଧିଆ ପଡ଼ିବେ, ମାର ନିର୍ଦ୍ଦେଶ ହେବ। ଆପଣ କହିବେ, ବିଜ୍ଞାନ ଯୁଗରେ ଆଜିକାଲିର ପିଲାମାନେ ଆକୁ ବିଶ୍ୱାସ କରିପାରନ୍ତି, ଅବିଶ୍ୱାସ କରିପାରନ୍ତି। ମାର ପାଖରେ ଯେତେବେଳେ ଯାଇ ଚଣ୍ଡୀପାଠ ହେଇ, ମାରଣା ହେଇ, ମାଳ ମହାପ୍ରସାଦ ଲାଗି ହେଇଯାଏ, ତାକୁ ଯିଏ ଚର୍ମ ଚକ୍ଷୁରେ ଦେଖିଛି, ଯିଏ ଅନୁଭବ କରିଛି, ତାକୁ ସେ ହୃଦୟଙ୍ଗମ କରିବ। ମହାପ୍ରଭୁ ମା ନିଜେ ତାର କୋଉ ଅଙ୍ଗରୁ ସେ ମାଳାକୁ ପ୍ରଦାନ କରିଥାଏ। ଯୋଉ ଅଙ୍ଗରୁ ସେ ମାଳ ଖସିଥାଏ, ସେଇ ଅଙ୍ଗରୁ ହିଁ ଯାତ୍ରା କରିଥାନ୍ତି। ନାନାଦି ପ୍ରକାର ଆଜିକାଲି ଗଣମାଧ୍ୟମରେ ଏ ପ୍ରକାର ବିଭିନ୍ନ ଆଲୋଚନା ହେଲେ ମଧ୍ୟ ମୌଳିକ ବିଚାରଧାରା ଯାହା ସତ୍ୟ, ତାହା ସବୁବେଳେ ସତ୍ୟ। ସନ୍ଧାନ ପରେ ବନଯାଗ ପଦ୍ଧତି ଅନୁସାରେ ମହାପ୍ରଭୁ ବଣରେ, ଅରଣ୍ୟରେ ଯେଉଁପରି ଯଜ୍ଞ କରାଯାଏ, ଭଗବାନ ନୃସିଂହଙ୍କୁ ସେଠି ଇଷ୍ଟ ରୂପରେ ଗ୍ରହଣ କରାଯାଏ, ଦାରୁ ସନ୍ଧାନ କରାଯାଏ, ଦାରୁର ଲକ୍ଷଣ ଦେଖାଯାଏ। କ'ଣ ଲକ୍ଷଣ? ଦଶବିଧ ଲକ୍ଷଣ ଦାରୁର ଥାଏ। 10ଟି ଲକ୍ଷଣ ଥିଲେ ସେ ଦାରୁ ପାଇଁ ଉପଯୁକ୍ତ ବା ପ୍ରତିମା ନିର୍ମାଣ ପାଇଁ ଉପଯୁକ୍ତ ବୃକ୍ଷ ବୋଲି ସ୍କନ୍ଦ ପୁରାଣ କହିଛନ୍ତି। ଗୋଟିଏ ବୃକ୍ଷ, ତା ଭିତରେ କୌଣସି ଡାଳ ଭାଙ୍ଗି ନଥିବ। କୌଣ ଗୋଟିଏ ବୃକ୍ଷ, ତାପରେ କୌଣସି ପକ୍ଷୀ ବାସ କରୁନଥିବେ। ଯେଉଁ ବୃକ୍ଷରୁ ମଧୁର ମଳୟ ପବନରେ ମଧୁର ଚନ୍ଦନର ବାସ ହେଉଥିବ, ହୁଙ୍କା ଥିବ, ସର୍ପରାଜ ଜଗିଥିବେ ଏବଂ ଏହିପରି ବିବିଧ ଦଶବିଧ ଲକ୍ଷଣ ଏବଂ ଯେଉଁ ବଡ଼ ଠାକୁରଙ୍କର, ମାଙ୍କର, ଜଗନ୍ନାଥଙ୍କର, ସୁଦର୍ଶନଙ୍କର ସ୍ୱ ସ୍ୱ ଅଙ୍କିତ ସାଙ୍କେତିକ ଚିହ୍ନ, ପ୍ରତୀକାତ୍ମିକ ଚିହ୍ନ ସେ ବୃକ୍ଷରେ ସ୍ୱତଃସ୍ଫୂର୍ତ୍ତ ଭାବରେ ପ୍ରକଟ ହୋଇଥାଏ। ତାକୁ କିଏ ତିଆରି କରିନଥାଏ, ତାକୁ କିଏ ଖୋଦେଇ କରିନଥାଏ, ତାହା ନିଜେ ସମସ୍ତେ ଦେଖୁଛନ୍ତି। ଶଙ୍ଖ, ଚକ୍ର, ହଳ, ପଦ୍ମ ଏ ସମସ୍ତ ରେଖାଙ୍କିତ ଚିତ୍ର, ପ୍ରତୀକାତ୍ମିକ ଚିତ୍ର ସେ ବୃକ୍ଷରେ ହୋଇଥିବ ଏବଂ ସେ ବୃକ୍ଷ ହିଁ ମହାପ୍ରଭୁଙ୍କର ମା ଥିବେ, ମା ସେ କୂଳରେ ଥିବେ, ଶ୍ମଶାନ ଥିବ, ନଦୀ ଥିବ। ଏ ସମସ୍ତ ଲକ୍ଷଣଯୁକ୍ତ ବୃକ୍ଷକୁ ହିଁ ପ୍ରଭୁଙ୍କର ପ୍ରତିମା ନିର୍ମାଣ ନିମନ୍ତେ ସନ୍ଧାନ କରି ଅତି ନିଷ୍ଠାର ସହିତ ବନଯାଗ ପଦ୍ଧତିରେ ଦୈତାମାନେ, ଶବରମାନେ ଶାବର ପଦ୍ଧତିରେ, ଏଠି ଦେଖନ୍ତୁ, ବ୍ରାହ୍ମଣ ଶାବରମାନେ ବୃକ୍ଷ ଅନ୍ୱେଷଣ କରିବେ, ଶାବରମାନେ ଜଳକୁ ବୃକ୍ଷକୁ ଅଭିଷେକ କରିବେ, ବ୍ରାହ୍ମଣମାନେ ସେଠି ଯଜ୍ଞ କରିବେ, ଶାବରମାନେ ତାଙ୍କୁ ନେଇକରି ଆସିବେ। ତେଣୁ ଆର୍ଯ୍ୟ, ଶାବର, ବ୍ରାହ୍ମଣ, ଶବର, ଦ୍ରାବିଡ଼ ଆଙ୍କ ଭିତରେ ଭେଦାନୁଭାବର ଏଠି ବାର୍ତ୍ତା ହିଁ ନାହିଁ। ଏ ତିନି ଜଣଙ୍କର ହାତ ମିଳିଲେ ଏ ଅନୁଷ୍ଠାନ କାର୍ଯ୍ୟ ହୋଇଥାଏ। ଦାରୁ ସନ୍ଧାନ ହେବ, ବ୍ରାହ୍ମଣମାନେ ଯଜ୍ଞ କରିବେ, ଯଜ୍ଞ ପରେ ଦାରୁ ଛେଦନ ହେବ, ଶଗଡ଼ିରେ ଆସିବେ, କାରୁଶାଳାରେ ରହିବେ ଏବଂ ଅଭିଷେକ ହୋଇ ଯଥା ବିଧି ବିଧାନ ଅନୁସାରେ ବୈଦିକ ବ୍ରାହ୍ମଣମାନଙ୍କ ଦ୍ୱାରା ତାହା ପ୍ରତିଷ୍ଠା ହେବେ ଏବଂ ପୁନର୍ବାର ଦୈତାପତିମାନଙ୍କ ଦ୍ୱାରା ଲେପ ସଂସ୍କାର ବିଧି ହୋଇ ଆଷାଢ଼ ମାସ ଶୁକ୍ଳ ଆଷାଢ଼ ମଳ ମାସର ସଂକ୍ରାନ୍ତି ଯୁକ୍ତ ଯେଉଁ କୂଟ ଦିବସ, ସେଇ ଦିବସରେ ହିଁ ମହାପ୍ରଭୁଙ୍କର ଯେଉଁ ବ୍ରହ୍ମ ପଦାର୍ଥ ବୋଲି ଆମେ କହୁଛେ, ଯାହା ଚିନ୍ମୟ ବସ୍ତୁ, ଯାହା ଯୋଗ ଯୋଗ କୂଳ କଳ୍ପ କଳ୍ପାନ୍ତ ଧରି ଯାହା ରହିଅଛନ୍ତି, ସେ ଚିନ୍ତନକୁ ପୁରାତନ ଶରୀରରୁ ନୂତନ ଶରୀରକୁ ସେ ପ୍ରବେଶ କରନ୍ତି। ଯେମିତି ଆମ ଆତ୍ମା ଏ ଶରୀର ତ୍ୟାଗ କରି ଗୋଟିଏ ନୂତନ ଶରୀର ଭିତରେ ପ୍ରବେଶ କରିଥାଏ, ଠିକ୍ ସେହିପରି ମହାପ୍ରଭୁ ସେହିପରି ନୂତନ ଶରୀର ଭିତରେ ପ୍ରବେଶ କରି ଆମର ନାମ, ଆମର ଗୁଣ, ଆମର ସ୍ଥାନ ପରିବର୍ତ୍ତନ ହୋଇଥାଏ, କିନ୍ତୁ ମହାପ୍ରଭୁ ତେବେ କେବଳ ମୂର୍ତ୍ତି ନୁହେଁ, ବରଂ ମନ୍ଦିରର ଗଠନ ଏବଂ ବାସ୍ତୁକଳା ମଧ୍ୟ ପଦାର୍ଥ ବିଜ୍ଞାନ ପାଇଁ ଏକ ବିରାଟ ଆହ୍ୱାନ। ଆସନ୍ତୁ ଦେଖିବା କିପରି। ଏହି ସଂଖ୍ୟାଟି ଉପରେ ଟିକେ ନଜର ପକାନ୍ତୁ, 214। ମନ୍ଦିରର ମୁଖ୍ୟ ଗମ୍ବୁଜର ଉଚ୍ଚତା ହେଉଛି ଠିକ୍ 214 ଫୁଟ। କୌଣସି ଆଧୁନିକ ଯନ୍ତ୍ରପାତି ବିନା ଏତେ ବର୍ଷ ପୂର୍ବେ ଏତେ ଉଚ୍ଚ ମନ୍ଦିର କିପରି ନିର୍ମିତ ହୋଇଥିଲା, ତାହା ନିଜ ଭିତରେ ଏକ ଆଶ୍ଚର୍ଯ୍ୟ। କିନ୍ତୁ ସବୁଠାରୁ ବଡ଼ ଚମତ୍କାର ହେଉଛି, ଦିନର ଯେକୌଣସି ସମୟରେ ବି ଏହି ବିଶାଳ ଗମ୍ବୁଜର କୌଣସି ଛାଇ ଭୂମି ଉପରେ ପଡ଼େ ନାହିଁ। ବୈଜ୍ଞାନିକମାନେ ମଧ୍ୟ ଏହାର କୌଣସି ସଠିକ୍ କାରଣ ଖୋଜି ପାଇନାହାନ୍ତି। ଏତିକି ନୁହେଁ, ମନ୍ଦିରକୁ ଘେରି ରହିଥିବା ଅନ୍ୟାନ୍ୟ ଘଟଣାଗୁଡ଼ିକ ଆହୁରି ଅବିଶ୍ୱସନୀୟ। ଉତ୍ସରେ ବର୍ଣ୍ଣନା କରାଯାଇଛି ଯେ ମନ୍ଦିର ଚୂଡ଼ାରେ ଥିବା ପତାକା ସବୁବେଳେ ପବନ ବହୁଥିବା ଦିଗର ସମ୍ପୂର୍ଣ୍ଣ ବିପରୀତ ଦିଗରେ ଉଡ଼ିଥାଏ। ଦ୍ୱିତୀୟରେ, ମନ୍ଦିର ଉପରେ ଥିବା ନୀଳଚକ୍ର ଏକ ଅଦ୍ଭୁତ ଦୃଷ୍ଟିଭ୍ରମ ସୃଷ୍ଟି କରେ। ଆପଣ ପୁରୀର ଯେକୌଣସି ସ୍ଥାନର ଦେଖିଲେ ମଧ୍ୟ ଏହା ସର୍ବଦା ଆପଣଙ୍କ ଆଡ଼କୁ ହିଁ ମୁହାଁଇଥିବା ପରି ମନେ ହେବା। ଆଉ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ମନ୍ଦିର ଉପର ଦେଇ କୌଣସି ବିମାନ କିମ୍ବା ଡ୍ରୋନ୍ ତ ଉଡ଼େ ନାହିଁ, ଏପରିକି ସାଧାରଣ ପକ୍ଷୀମାନେ ମଧ୍ୟ କେବେ ମନ୍ଦିର ଉପରେ ଉଡ଼ନ୍ତି ନାହିଁ କି ବସନ୍ତି ନାହିଁ। ଏବଂ ଏହି ପତାକାକୁ ନେଇ ରହିଥିବା ପରମ୍ପରା ମଧ୍ୟ ଅତ୍ୟନ୍ତ କଠୋର। ପ୍ରତିଦିନ ଜଣେ ପୂଜକ ବିନା କୌଣସି ସୁରକ୍ଷା ଉପକରଣରେ 214 ଫୁଟ ଉପରକୁ ଚଢ଼ି ଏହି ପତାକା ବଦଳାନ୍ତି। ନିୟମ ଏତେ କଡ଼ା ଯେ ଯଦି କେବେ ଗୋଟିଏ ଦିନ ପାଇଁ ବି ଏହି ପତାକା ବଦଳା ନଯାଏ, ତେବେ ମନ୍ଦିର ଦୀର୍ଘ 18 ବର୍ଷ ପାଇଁ ବନ୍ଦ ରହିବ। ବର୍ତ୍ତମାନ ଆମେ ଏକ ସମ୍ପୂର୍ଣ୍ଣ ଭିନ୍ନ ଅନୁଭବ ଉପରେ କଥା ହେବା, ଯାହା ହେଉଛି ମହାପ୍ରସାଦ। ମନ୍ଦିରର ରୋଷେଇ ଘର ଏବଂ ସେଠାରେ ଥିବା ଖାଦ୍ୟ ପ୍ରସ୍ତୁତି ନିୟମ ମଧ୍ୟ ସାଧାରଣ ଧାରଣା ବାହାରେ। ମନ୍ଦିରରେ 500 ଲୋକ ଆସନ୍ତୁ କିମ୍ବା ଲକ୍ଷାଧିକ ଲୋକ ଆସନ୍ତୁ, ମହାପ୍ରସାଦ କେବେ ବି ଅଭାବ ହୁଏ ନାହିଁ ଏବଂ ଦିନ ଶେଷରେ ଗୋଟିଏ ଦାନା ମଧ୍ୟ ନଷ୍ଟ ହୁଏ ନାହିଁ। ଆଉ ଏହି ଖାଦ୍ୟ ପ୍ରସ୍ତୁତି ପ୍ରକ୍ରିୟା ହିଁ ସବୁଠାରୁ ଆଶ୍ଚର୍ଯ୍ୟଜନକ। ଉତ୍ସ ଅନୁଯାୟୀ, ମହାପ୍ରସାଦ ପ୍ରସ୍ତୁତ କରିବା ପାଇଁ ସାତୋଟି ମାଟି ପାତ୍ରକୁ ଗୋଟିକ ଉପରେ ଆଉ ଗୋଟିଏ ରଖି କାଠ ଚୁଲିରେ ରୋଷେଇ କରାଯାଏ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ସବୁଠାରୁ ଉପରେ ଥିବା ପାତ୍ରର ଖାଦ୍ୟ ପ୍ରଥମେ ପ୍ରସ୍ତୁତ ହୋଇଯାଏ ଏବଂ ନିଆଁର ସବୁଠାରୁ ପାଖରେ ଥିବା ତଳ ପାତ୍ରର ଖାଦ୍ୟ ସବୁଠାରୁ ଶେଷରେ ପ୍ରସ୍ତୁତ ହୁଏ। ଏହା ସାଧାରଣ ଯୁକ୍ତିକୁ ସମ୍ପୂର୍ଣ୍ଣ ଭାବେ ଭୁଲ ପ୍ରମାଣିତ କରେ। ଏହି ପ୍ରାଚୀନ ମନ୍ଦିରର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଏହାର ପ୍ରବେଶ ନିୟମ। ଏଠାରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସନ୍ତି, କିନ୍ତୁ ମନ୍ଦିରର ନିୟମ ଅନୁଯାୟୀ ଅଣହିନ୍ଦୁମାନଙ୍କୁ ଭିତରକୁ ପ୍ରବେଶ କରିବାକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଉତ୍ସରୁ ମିଳିଥିବା ତଥ୍ୟ ଅନୁଯାୟୀ ଏହି ନିୟମ କେତେ କଠୋର, ତାହା ବେଶ୍ ସ୍ପଷ୍ଟ। ଏହି ତାଲିକାକୁ ଦେଖନ୍ତୁ। ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କୁ ମଧ୍ୟ ପ୍ରବେଶ ଅନୁମତି ମିଳିନଥିଲା, କାରଣ ତାଙ୍କର ସାଙ୍ଗ୍ୟା ପାର୍ସି ଥିଲା। ସେହିପରି 2005ରେ ଥାଇଲାଣ୍ଡର ରାଜକୁମାରୀ ମହାଚକ୍ରୀଙ୍କୁ ମଧ୍ୟ ବାରଣ କରାଯାଇଥିଲା। ଏପରିକି ଜଣେ ସ୍ୱିସ୍ ମହିଳା, ଯିଏକି 2 କୋଟି 68 ଲକ୍ଷ ଟଙ୍କା ଦାନ କରିଥିଲେ, ତାଙ୍କୁ ବି କେବଳ ବାହାରୁ ହିଁ ଦର୍ଶନ କରିବାକୁ ପଡ଼ିଥିଲା। ଅର୍ଥାତ୍ ପଦବୀ କିମ୍ବା ଟଙ୍କା ଏହି ପ୍ରାଚୀନ ନିୟମ ଆଗରେ କିଛି ବି ନୁହେଁ। ତେବେ ଯେଉଁମାନେ ମନ୍ଦିର ଭିତରକୁ ଯାଇପାରନ୍ତି ନାହିଁ, ସେମାନଙ୍କ ପାଇଁ ଏକ ବଡ଼ ସୁଯୋଗ ରହିଛି। ସେଥିପାଇଁ ହୁଏ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏହି 9 ଦିନିଆ ଉତ୍ସବରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ଦେବୀ ସୁଭଦ୍ରା ମନ୍ଦିରର ଗର୍ଭଗୃହରୁ ବାହାରି ଲକ୍ଷ ଲକ୍ଷ ଭକ୍ତଙ୍କ ଗହଣକୁ ଆସନ୍ତି। ବିଶ୍ୱାସ କରାଯାଏ ଯେ ପ୍ରଭୁ ନିଜେ ସାଧାରଣ ଜନତାଙ୍କ ସୁଖ ଦୁଃଖ ଦେଖିବା ପାଇଁ ଏହି ଯାତ୍ରା କରନ୍ତି। And also, we know the temple of Jagannath in Puri has some restrictions that only certain class of people can enter and others can't. But Jagannath, he is the Lord of the universe. How can we accept that only the Hindus can go and take darshan? So Jagannath said, "Okay, all right. The Hindus can come in and see me, and for the rest, I'll come out and see you." ମୋଟାମୋଟି ଭାବେ ଦେଖିଲେ ଉତ୍ସ ସାମଗ୍ରୀଗୁଡ଼ିକ ସନାତନ ଧର୍ମର ଏହି ପ୍ରାଚୀନ ସଂସ୍କୃତି ଓ ପରମ୍ପରାକୁ ସଂରକ୍ଷଣ କରିବା ଉପରେ ଗୁରୁତ୍ୱ ଦିଅନ୍ତି। ଆଉ ଗୋଟିଏ ଆଶ୍ଚର୍ଯ୍ୟଜନକ କଥା ଯାହା ଆଲୋଚିତ ହୋଇଛି, ପ୍ରତିବର୍ଷ ପ୍ରଭୁ 15 ଦିନ ପାଇଁ ଅସୁସ୍ଥ ହୋଇପଡ଼ନ୍ତି, ଆଉ ସେହି ସମୟରେ ମନ୍ଦିର ସମ୍ପୂର୍ଣ୍ଣ ବନ୍ଦ ରହେ। ଆଜି ବି ପୁରୀର ଏହି ସମସ୍ତ ରହସ୍ୟ ଆଧୁନିକ ବିଜ୍ଞାନ ପାଇଁ ଏକ ବଡ଼ ପ୍ରଶ୍ନବାଚୀ ହୋଇ ରହିଛି। ଆଉ ଶେଷରେ ଏହି ସବୁ ବିଶ୍ଳେଷଣ ଆମକୁ ଉତ୍ସରେ ଥିବା ଏକ ବଡ଼ ପ୍ରଶ୍ନ ସାମ୍ନାରେ ଛିଡ଼ା କରାଏ। କ'ଣ ସତରେ ଈଶ୍ୱର ଅଛନ୍ତି? ଏଥିସବୁ ବୈଜ୍ଞାନିକ ନିୟମର ବିଫଳତା, ଅସାଧାରଣ ବାସ୍ତୁକଳା ଏବଂ ପ୍ରାଚୀନ ବିଶ୍ୱାସ ମଧ୍ୟରେ କ'ଣ ସତ ଆଉ କ'ଣ ରହସ୍ୟ, ତାହା ବିଚାର କରିବାର ଦାୟିତ୍ୱ ଆମ ସମସ୍ତଙ୍କର। ଆଶା କରୁଛି ଏହି ବିଶ୍ଳେଷଣ ନିଶ୍ଚିତ ଭାବରେ ଆପଣଙ୍କୁ ଆହୁରି ଅଧିକ ଜାଣିବାକୁ ଏବଂ ଗଭୀର ଭାବେ ଚିନ୍ତା କରିବାକୁ ଖୋରାକ ଯୋଗାଇବ।